କହିବେ ସଞ୍ଜୟ ବାବୁ ଆପଣ ପୋଷ୍ଟାଲରେ ସୁକନ୍ୟା ଇଏରେ ବହି ଖୋଲି ରଖିଥିଲେ ଆପଣ ପଇସା କ'ଣ ହେଇଛି କହିବେ? ମୋର ଝିଅ ସଞ୍ଜିତା ମଣ୍ଡଳ ନାଁରେ ବହି ଖୋଲା ହେଇଥିଲା। ଦୀର୍ଘ ବର୍ଷ ବହି ପରେ ଡିପୋଜିଟ୍ ସାଙ୍ଗ ପଇସା ଦେଇକି ଆସିଲେ ବାରମ୍ବାର ଧର ଆମେ ଆଜି ଦେଲୁ ସେ 2 ଦିନ 4 ଦିନ ପରେ ଡିପୋଜିଟ୍ କରୁଛୁ। ସେଟା ଯାହା କରୁଥିଲା ମଝିରେ 3/7/2020 ଆମେ ଯେତେବେଳେ ପଇସା ଦେଲୁ 5,000 ଟଙ୍କା ଆମ ପାସବୁକ୍ରେ ଲେଖିଦେଲେ ଯେ ତମର ଡିପୋଜିଟ୍ ହେଇଯାଇଛି। ଆମେ ଜାଣିଲୁ କ'ଣ ଡିପୋଜିଟ୍ ସକ୍ସେସଫୁଲ୍ ହେଇଗଲା। ଆମେ ଆମର ନେଇକି ପାସବୁକ୍ ନେଇକି ପଳେଇ ଆସିଲୁ। ପାସବୁକ୍ କିନ୍ତୁ ସେ ଲେଖିକି ଷ୍ଟାମ୍ପ ମାରିକି ଦେଇଦେଲା। କିନ୍ତୁ ଗତ 2 ତାରିଖରେ ମୁଁ ଯେତେବେଳେ ଗଲି ଏଇ ମାସ 2 ତାରିଖରେ ଯେଉଁ ପୋଷ୍ଟାଲ ଅଫିସ୍ ମହଙ୍ଗାପଡ଼ାକୁ ବ୍ଲକ୍ ଯାଇଥିଲି କାମରେ ସେଠି ପୋଷ୍ଟାଲ ଚେକ୍ କଲି ପାସବୁକ୍ ସେଠି ମୋର 5,000 ଟଙ୍କା ଡିପୋଜିଟ୍ ହେଇନି। ମୋର 3,800 କେତେ ଟଙ୍କା ସୁଧ ମିଶିକି 3,870 ଟଙ୍କା ସୁଧ ମିଶିକି ମୋର ଟୋଟାଲ୍ ହେଉଛି ମୂଳଧନ ହେଉଛି 26,000 ଟଙ୍କା। ଏ 3,870 ଟଙ୍କା ସୁଧ ମିଶିକି 24,570 ଟଙ୍କା ହେଉଛି। ମାନେ ମୋର 5,000 ଟଙ୍କା ଡିପୋଜିଟ୍ ହେଇନି। ମହଙ୍ଗାପଡ଼ା ଚେକ୍ କଲାବେଳକୁ ବହିରେ 5,000 ଟଙ୍କା ଡିପୋଜିଟ୍ ହେଇନି। 5,000 ଟଙ୍କା ସେ ରଖିଦେଇଛନ୍ତି ଟୋଟାଲ୍। ଆଜ୍ଞା ନେଇ କୋଉଠି ଅଭିଯୋଗ କରିଥିଲେ କି? ଅଭିଯୋଗ ସେଠି କରିଥିଲି। ପୁଣି ଏଠି ଆସି ପଚାରିଲି ଯେଉଁଦିନ 2 ତାରିଖ ମୁଁ ସେଠି ଗଲି ସେ ମହଙ୍ଗାପଡ଼ା ତାଙ୍କୁ ଫୋନ୍ କରି ଜଣାଇବା ପରେ ପୋଷ୍ଟାଲକୁ ଯେଉଁ ଆମର ଅଛନ୍ତି କାବେରୀ ମଲ୍ଲିକ ପୋଷ୍ଟାଲ ଦିଦି ରାମନଗର ସେ କହିଲେ ତମର ତ ବହି ଡିପୋଜିଟ୍ ହେଇନି ନେଟ୍ ବୁଲୁଥିଲା ଆମେ କ'ଣ କରିବୁ। ମୁଁ 4 ମାସ ହେଲା ନେଟ୍ ବୁଲୁଥିଲା। ଏ ଯୁକ୍ତିତର୍କ ହେଲା ପରେ ସେ କହିଲେ ତମେ ଯାଇକି ମହଙ୍ଗାପଡ଼ା ଦେଖ ଆମେ କିଛି ଲେଖିକି ଦେଇପାରିବୁନୁ ତମେ ଯାଇକି ମହଙ୍ଗାପଡ଼ା ବୁଝ। ମୁଁ କହିଲି ତମେ 4-5 ମାସ ଯେଉଁ ପଇସା ପକେଇ ରଖିଲ ସେଇଟା ମୋତେ ଲୋକାଲ୍ ସୁଧ ଆକାରରେ ଫେରେଇବ ନା ତମେ ସାର୍ଙ୍କଠୁ ଲେଖି ଆଣିଲା ପରେ ଆମେ ଦେଖିବୁ। ଏ କଥା କହିକି ମୋତେ ଫେରେଇ ଦେଲେ। ଆଉ କେମିତି ମଉସା ଆସ ତମର ଦାୟିତ୍ୱ ଆସ।